ଦେଖୁନାହାନ୍ତି ସାଙ୍ଗମାନେ, ଏ ଛୋଟ ପିଲାଟି କେତେ ଯେ କଷ୍ଟ ଉଠାଉଛି। ଆଜି ମୀନା ବଜାରରେ ବୁଲୁ ବୁଲୁ ମୁଁ ଦେଖିବାକୁ ପାଇଲି ଏ ବାଉଁଶରାଣୀ ଖେଳ, ଯେଉଁଟାକି ମୁଁ ଛୋଟ ଥିଲାବେଳେ ବହୁତ ଦେଖିବାକୁ ପାଉଥିଲି। କିନ୍ତୁ ଏବେ ତ ଏସବୁ ଆଉ ଏତେ ଦେଖିବାକୁ ମିଳୁନି, ଯେମିତି ଏସବୁ ଧୀରେ ଧୀରେ ଲୁପ୍ତ ହେବାକୁ ବସିଲାଣି। ଛୋଟ ଥିଲାବେଳେ ମୁଁ ଭାବେ ଏ ଛୋଟ ଛୁଆମାନେ ସ୍କୁଲ ନ ଯାଇ ଏସବୁ କାହିଁକି କରୁଛନ୍ତି। ମନରେ ମୋର ଆସେ ବହୁତ ସାରା ପ୍ରଶ୍ନ। ଯେଉଁ ବୟସରେ ସ୍କୁଲକୁ ପାଠ ପଢ଼ିବାକୁ ଯିବା କଥା, ସେ ବୟସରେ ଏମାନେ କେତେ ଯେ କଷ୍ଟ ଉଠାଉଛନ୍ତି କିଛିଟା ଟଙ୍କା ପାଇଁ, ଯେଉଁ ଟଙ୍କାରେ କି ତାଙ୍କର ଆଉ ତାଙ୍କ ପରିବାରର ପେଟ ପୂରିବ। ଏହି ଶୈଶବ ଅବସ୍ଥାରୁ ନିଜର ଆଉ ପରିବାରର ଦାୟିତ୍ୱ ନେବା ବେଶ ଭଲ ଭାବରେ ସେମାନେ ଶିଖିଗଲେଣି। ମାନିବାକୁ ପଡ଼ିବ ଏ ଝିଅଟିର ଧୈର୍ଯ୍ୟ, ସାହସ ଆଉ ନିଡ଼ରତାକୁ, ଯାହା ସାହାଯ୍ୟରେ ସେ ଗୋଟିଏ ଦଉଡ଼ି ଉପରେ ଗୋଟିଏ ବଡ଼ ବାଉଁଶକୁ ଧରି ଗୋଟିଏ ପଟରୁ ଆର ପଟକୁ ଯାଉଛି, ସେ ପୁଣି ଗୋଟିଏ ଥାଳି ଉପରେ ବସି, ଯେଉଁଟାକି ଏତେ ସହଜ କଥା ନୁହେଁ ଆମ ସମସ୍ତଙ୍କ ପାଇଁ। ଯଦି ମୋ କଥାଗୁଡ଼ିକ ଆପଣମାନଙ୍କ ମନକୁ ଛୁଇଁଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।